1817 ମସିହାର ଓଡ଼ିଶା ଦେଖିବାକୁ ଜୀବନ ସାଧାରଣ ଲାଗୁଥିଲା। ଗାଁ, ଚାଷ, ମନ୍ଦିର, ହାଟ, କିନ୍ତୁ ଲୋକଙ୍କ ମନରେ ଅସନ୍ତୋଷ ଜମା ହେଉଥିଲା। ଇଂରେଜ ଶାସନ ଆସିବା ପରେ ପୁରୁଣା ବ୍ୟବସ୍ଥା ଭାଙ୍ଗିଗଲା। ନୂଆ କର, ନୂଆ ଆଇନ ଓ ନୂଆ ପ୍ରଶାସନ ସବୁକିଛି ହଠାତ୍ ବଦଳିଗଲା। ଏହାର ସବୁଠାରୁ ବଡ଼ ପ୍ରଭାବ ପଡ଼ିଥିଲା ପାଇକମାନଙ୍କ ଉପରେ। ପାଇକମାନେ ଥିଲେ ଓଡ଼ିଶାର ପାରମ୍ପରିକ ସେନା। ରାଜ୍ୟର ସୁରକ୍ଷା ପାଇଁ ସେମାନେ ଜମି ଓ ଭତ୍ତା ପାଉଥିଲେ। କିନ୍ତୁ ଇଂରେଜ ଶାସନରେ ସେହି ଜମି ଛିନାଇଗଲା, ଭତ୍ତା ବନ୍ଦ ହେଲା। ଯୋଦ୍ଧାମାନେ ହଠାତ୍ ଜୀବିକା ବିହୀନ ହୋଇଗଲେ। ଗାଁ ଗାଁରେ ଏକି ପ୍ରଶ୍ନ, ଆମର ଦୋଷ କ'ଣ? ଏହି ସମୟରେ ଖୋର୍ଦ୍ଧା ଅଞ୍ଚଳରୁ ଗୋଟିଏ ନାମ ଲୋକଙ୍କ ମନରେ ଆସିଲା, ବକ୍ସି ଜଗବନ୍ଧୁ। ସେ ଥିଲେ ଖୋର୍ଦ୍ଧା ରାଜ୍ୟର ପୂର୍ବତନ ସେନାପତି। ଇଂରେଜ ସରକାର ତାଙ୍କର ପଦ ଓ ଜମି ଛିନି ନେଇଥିଲେ। କିନ୍ତୁ ବୁଝିଲେ, ଏହା କେବଳ ତାଙ୍କର ସମସ୍ୟା ନୁହେଁ, ଏହା ସମଗ୍ର ପାଇକ ସମାଜର ସମସ୍ୟା। ବକ୍ସି ଜଗବନ୍ଧୁ ଗାଁ ଗାଁ ଘୂରିଲେ, ଚୌପାଳରେ, ମନ୍ଦିର ପାଖରେ ଲୋକଙ୍କ କଥା ଶୁଣିଲେ। ଧୀରେ ଧୀରେ ପାଇକମାନେ ବୁଝିଲେ ସମସ୍ତଙ୍କ ଦୁଃଖ ଏକି। 1817 ମସିହାରେ ଏହି ଅସନ୍ତୋଷ ବିଦ୍ରୋହର ଆକାର ନେଲା। ପାଇକମାନେ ଏକତ୍ର ହେଲେ। ପୁରୁଣା ତଲୁଆର ଓ ଢାଲ ପୁଣି ବାହାରିଲା। ଖୋର୍ଦ୍ଧା, ପୁରୀ, କଟକ ଆସପାସ ଅଞ୍ଚଳରେ ଇଂରେଜ କାର୍ଯ୍ୟାଳୟ ଉପରେ ଆକ୍ରମଣ ହେଲା। କେତେକ ସ୍ଥାନରେ ଇଂରେଜ ପ୍ରଶାସନ ଅସ୍ଥାୟୀ ଭାବରେ ଦୁର୍ବଳ ହେଲା। କିନ୍ତୁ ଇଂରେଜ ସରକାର ସେନା ଓ ଅସ୍ତ୍ରରେ ଅଧିକ ଶକ୍ତିଶାଳୀ ଥିଲା। କିଛି ସମୟ ପରେ ବିଦ୍ରୋହକୁ ଦମନ କରାଗଲା। ବକ୍ସି ଜଗବନ୍ଧୁ ଧରାପଡ଼ିଲେ ଏବଂ ଜେଲରେ ରଖାଗଲେ। ବିଦ୍ରୋହ ସଫଳ ହୋଇପାରିଲା ନାହିଁ, କିନ୍ତୁ ଏହା ଓଡ଼ିଶାର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ କେଉଁ ଉପରେ ଭିଡ଼ିଓ ବନେଇବା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।